ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ମାନେ ଆପଣମାନେ ଆଜି ନିହାତି ଗୋଟେ ଲାଇକ୍ କରିବେ ଆଉ ମୋର ବିଶେଷ ଅନୁରୋଧ, ଆଜିର ଭିଡ଼ିଓଟି ଆପଣମାନେ ସେୟାର କରିବେ। ନିହାତି ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦେବେ, ତାକି ଅଙ୍ଗନବାଡ଼ି ରିଲେଟେଡ଼୍ ସମସ୍ତ ଭିଡ଼ିଓ ମୁଁ ଯେତେବେଳେ ପକାଇବି, ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ଯିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ତ ଆଜିର ଭିଡ଼ିଓଟା ବନେଇଲା ବେଳକୁ ମୋତେ ମାନେ ବହୁତ ଖୁସି ଲାଗୁଛି। ଗୋଟିଏ ମାନେ ଯେମିତି ଲାଗୁଛି, ଏତେ ବର୍ଷରେ ଆମେମାନେ ଯେଉଁ ସବୁ ପରିଶ୍ରମ କରୁଛନ୍ତି, ତ ତାର ମାନେ ଆମେ ମୂଲ୍ୟ ପାଉଛନ୍ତି ନିଶ୍ଚିତ ଭାବରେ। ତ ଆପଣମାନେ ନିହାତି ଜାଣିଥିବେ, ଆମର ମାନେ ରିପବ୍ଲିକ୍ ଡେ କାଲି, ଜାନୁଆରୀ 26 ତାରିଖ। ଆଉ ଜାନୁଆରୀ 26 ତାରିଖରେ ଆମର ଯେଉଁ ରିପବ୍ଲିକ୍ ଡେ ଆମର ପାଳନ କରାଯାଉଛି, ସାରା ଭାରତରେ ପାଳନ କରାଯାଉଛି। ଆମେ ବି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ବି ପାଳନ କରିବା ଆଉ ସାରା ଭାରତରେ ବି ପାଳନ କରାଯାଉଛି। ତ ତା ଭିତରୁ ଆମର ଜଣେ କର୍ମୀ ଭଉଣୀଙ୍କୁ ଆମର ମହାମହିମ ରାଷ୍ଟ୍ରପତି ଡାକିଛନ୍ତି ତାଙ୍କୁ ସମ୍ମାନିତ କରିବା ପାଇଁ। ତ ଆମର ଢେଙ୍କାନାଳ ଜିଲ୍ଲାର, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ମାନେ ଆପଣମାନେ ଆଜି ନିହାତି ଗୋଟେ ଲାଇକ୍ କରିବେ ଆଉ ମୋର ବିଶେଷ ଅନୁରୋଧ, ଆଜିର ଭିଡ଼ିଓଟି ଆପଣମାନେ ସେୟାର କରିବେ। ନିହାତି ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦେବେ, ତାକି ଅଙ୍ଗନବାଡ଼ି ରିଲେଟେଡ଼୍ ସମସ୍ତ ଭିଡ଼ିଓ ମୁଁ ଯେତେବେଳେ ପକାଇବି, ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ଯିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ତ ଆଜିର ଭିଡ଼ିଓଟା ବନେଇଲା ବେଳକୁ ମୋତେ ମାନେ ବହୁତ ଖୁସି ଲାଗୁଛି। ଗୋଟିଏ ମାନେ ଯେମିତି ଲାଗୁଛି, ଏତେ ବର୍ଷରେ ଆମେମାନେ ଯେଉଁ ସବୁ ପରିଶ୍ରମ କରୁଛନ୍ତି, ତ ତାର ମାନେ ଆମେ ମୂଲ୍ୟ ପାଉଛନ୍ତି ନିଶ୍ଚିତ ଭାବରେ। ତ ଆପଣମାନେ ନିହାତି ଜାଣିଥିବେ, ଆମର ମାନେ ରିପବ୍ଲିକ୍ ଡେ କାଲି, ଜାନୁଆରୀ 26 ତାରିଖ। ଆଉ ଜାନୁଆରୀ 26 ତାରିଖରେ ଆମର ଯେଉଁ ରିପବ୍ଲିକ୍ ଡେ ଆମର ପାଳନ କରାଯାଉଛି, ସାରା ଭାରତରେ ପାଳନ କରାଯାଉଛି। ଆମେ ବି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ବି ପାଳନ କରିବା ଆଉ ସାରା ଭାରତରେ ବି ପାଳନ କରାଯାଉଛି। ତ ତା ଭିତରୁ ଆମର ଜଣେ କର୍ମୀ ଭଉଣୀଙ୍କୁ ଆମର ମହାମହିମ ରାଷ୍ଟ୍ରପତି ଡାକିଛନ୍ତି ତାଙ୍କୁ ସମ୍ମାନିତ କରିବା ପାଇଁ। ତ ଆମର ଢେଙ୍କାନାଳ ଜିଲ୍ଲାର ବାଞ୍ଝକୁସୁମ ଗ୍ରାମର ଅଙ୍ଗନବାଡ଼ି କର୍ମୀ ସସ୍ମିତା ରାଣୀ କବି ଶତପଥୀଙ୍କୁ ଆସନ୍ତା ସାଧାରଣତନ୍ତ୍ର ଦିବସରେ ନୂଆଦିଲ୍ଲୀରେ ହେବାକୁ ଥିବା କର୍ତ୍ତବ୍ୟ ପଥ ଯେ ଆମର ଯେଉଁ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ହେବ, ତ ସେଇଠିକି ନିମନ୍ତ୍ରିତ କରାଯାଇଛି ତାଙ୍କୁ। ତ ସେଇଟା ଆମମାନ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ, ଗୌରବର ବିଷୟ, ଯାହାକି ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ଆମ କର୍ତ୍ତବ୍ୟ ପଥରେ କର୍ମ କରିବା ପାଇଁ ଉତ୍ସାହ ଯୋଗାଇବ, ପ୍ରେରଣା ଯୋଗାଇବ। ଆମେମାନେ ଯେମିତି କାମ କରୁଛନ୍ତି, ଆମେମାନେ ସେମିତି ଆମ କର୍ମ କରିଚାଲିବା। ଆଉ ଏଇଟା ଗୋଟେ ଆମ ପାଇଁ ଖୁସିର ବିଷୟ, ଆମ ପାଇଁ ଗୋଟେ ଉଦ୍ଦୀପନାର ବିଷୟ ଯେ ଆମରି ଭଳିଆ ଜଣେ ଭଉଣୀ ଆଜି ଯାଉଛନ୍ତି। ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ତାଙ୍କୁ ଡାକିଛନ୍ତି। ଓଡ଼ିଶାର ଜଣେ ଭଉଣୀକୁ ନିମନ୍ତ୍ରିତ ଅତିଥି ଭାବରେ ସିଏ ଯାଉଛନ୍ତି। ସିଏ ନୁହେଁ, ତାଙ୍କ ସାଙ୍ଗରେ ତାଙ୍କ ସ୍ୱାମୀ ବି ଯାଉଛନ୍ତି। ତ ଏଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଆଉ ଆମେ ଯେଉଁ କର୍ମ କରୁଛନ୍ତି, ଆମର ଅଙ୍ଗନବାଡ଼ି ସାରା ଓଡ଼ିଶାର କର୍ମୀ ଭଉଣୀମାନେ, ସହାୟିକା ଭଉଣୀମାନେ ଆମର, ଆମେ କେବଳ ଏଥିରେ କାମ କରୁନାହାନ୍ତି। ଏଥିପାଇଁ ଆମକୁ ଆମର ଉପରସ୍ତରୀୟ କର୍ମଚାରୀମାନେ ବହୁତ ସାରା ସାହାଯ୍ୟ କରୁଛନ୍ତି, ଯେପରିକି ଆମର ସୁପରଭାଇଜର ମ୍ୟାଡ଼ାମ୍ ମାନେ ଆମକୁ, ଆମ CDPO madam ମାନେ, DSW madam, ଜିଲ୍ଲାସ୍ତରୀୟ ସମସ୍ତେ ଆମକୁ ସଠିକ୍ ଦିଗ୍ଦର୍ଶନ ଦେଉଛନ୍ତି, ଯାହାଦ୍ୱାରା କି ଆମେ ସମସ୍ତେ ଆମ କର୍ତ୍ତବ୍ୟ ପଥରେ, ଯାହା ଯାହା କର୍ମସ୍ଥଳରେ ଆମେ ଯେଉଁଥିରେ ଯୋଗଦାନ କରିଛନ୍ତି, ଆମ କର୍ତ୍ତବ୍ୟ ଆମେ ଠିକ୍ ଭାବରେ କରିଚାଲିଛନ୍ତି। ତ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର ବିଷୟ। ଆପଣମାନେ ଭିଡ଼ିଓଟିକୁ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଏ ଭିଡ଼ିଓଟି ଯାଇକି ସେଇ ଯେଉଁ ଦିଦିଙ୍କ ପାଖକୁ, ସସ୍ମିତା ଦିଦିଙ୍କ ପାଖରେ ନିହାତି ଭିଡ଼ିଓଟି ପହଞ୍ଚୁ। ଆଉ ଏଇ ଭିଡ଼ିଓଟା ନିହାତି ଆପଣମାନେ ସମସ୍ତେ ସେ ଦିଦିଙ୍କୁ ସ୍ୱାଗତ କରନ୍ତୁ, ଧନ୍ୟବାଦ ଦିଅନ୍ତୁ। ଆମ ସାରା ଓଡ଼ିଶାଙ୍କ ପାଇଁ, ସାରା ଓଡ଼ିଶାର ସମସ୍ତ କର୍ମୀ ଭଉଣୀଙ୍କ ପାଖରୁ ପ୍ରତିଧ୍ୱନି ହେଇ, ମାନେ ପ୍ରତିନିଧି ହେଇକି ସେ ଦିଦି ଯାଉଛନ୍ତି। ସେ ଆମର ଯେ ଭଳିଆ ଜଣେ ଭଉଣୀ। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମକୁ ବି ଧନ୍ୟବାଦ ଦେଉଛି, ଯାହାଦ୍ୱାରା କି ସେ ଆମ ପାଇଁ ଚିନ୍ତା କରିଛନ୍ତି, ଯାହାକି ଆମକୁ ମାନେ ଆସନ୍ତା ଭବିଷ୍ୟତରେ କାମ କରିବା ପାଇଁକା ଆମକୁ ନିଶ୍ଚିତ ଭାବରେ ଉତ୍ସାହ ଯୋଗାଇବ ଆଉ ପ୍ରେରଣା ଯୋଗାଇବ, ଯାହାଦ୍ୱାରା କି ଆମେ କର୍ତ୍ତବ୍ୟ ପଳରେ ଯେତେବେଳେ ବି ଥକି ଯାଉଛୁ, ମନରେ ହାରାସ ଆସୁଛି, ତ ସେତେବେଳେ ଆମକୁ ଗୋଟେ ମାନେ ଉତ୍ସାହ ଯୋଗାଇବ ଆଉ ଆମେ ଆମ କର୍ତ୍ତବ୍ୟ ପଥରେ ଏମିତି ଆଗେଇ ଚାଲିବୁ। ତ ସମସ୍ତ ଦିଦିମାନଙ୍କ ତରଫରୁ, ମୁଁ ଆମ ସାରା ଓଡ଼ିଶାର କର୍ମୀ ଭଉଣୀ ଆଉ ସହାୟିକା ଭଉଣୀମାନଙ୍କ ତରଫରୁ ସେ ଦିଦିଙ୍କୁ ସ୍ୱାଗତ କରୁଛି। ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଏମିତି ସେ କାମ କରିଚାଲନ୍ତୁ, ଯାହାଦ୍ୱାରା କି ଆମେ ସମସ୍ତେ ଆଜି ସିଏ ପୁରସ୍କାର ପାଇନାହାନ୍ତି, ତାଙ୍କ ମାଧ୍ୟମରେ ଆମେ ସାରା ଓଡ଼ିଶାର କର୍ମୀ ଭଉଣୀମାନେ ପୁରସ୍କୃତ ହେଇଛନ୍ତି। ଏହା ଗୋଟେ ଗର୍ବର ବିଷୟ ଆଉ ଗୌରବର ବିଷୟ। ନିହାତି ସମସ୍ତ ଦିଦିମାନେ ଭିଡ଼ିଓକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିହାତି ଭାବରେ ସେୟାର କରନ୍ତୁ, ଯାହାଦ୍ୱାରା କି ଏ ଭିଡ଼ିଓଟି ଯାଇକି ସେ ଦିଦିଙ୍କ ପାଖରେ ପହଞ୍ଚୁ। ତ ରହିଲି, ଜୟ ଜଗନ୍ନାଥ।